ଗୋଟିଏ ସହରରେ ଜଣେ ଧନୀ ଲୋକ ତାର ସ୍ତ୍ରୀ ଓ ପୁଅ ସହ ରହୁଥିଲା। ତାର ପୁଅଟି ବହୁତ ଅଳସୁଆ ଥିଲା, କିନ୍ତୁ ଧନୀ ଲୋକଟି ବହୁତ ପରିଶ୍ରମୀ ଥିଲା। ସେ ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାଦେବଙ୍କ ମନ୍ଦିର ଯାଉଥିଲା ଓ ତାପରେ ନିଜ ବ୍ୟବସାୟ ଦେଖୁଥିଲା। କିନ୍ତୁ ସେ ତା ପୁଅର ଅଳସୁଆମୀ ପାଇଁ ବହୁତ ଦୁଃଖୀ ଥିଲା। ସୁମିତ, ସୁମିତ, ଉଠ ପୁଅ, ବ୍ୟବସାୟରେ ମୋତେ ସାହାଯ୍ୟ କରିବୁ ଚାଲ। ନା ବାପା, ଆଉ ଟିକେ ଶୋଇବାକୁ ଦିଅ। ବ୍ୟବସାୟୀଟି ଭାରି ଦୁଃଖର ସହିତ ଗୋଦାମ ଗୃହକୁ ଚାଲିଗଲା। ଆଉ କିଛି ଦିନ ଭିତରେ ବ୍ୟବସାୟୀ ଜଣକ ରୋଗରେ ପଡ଼ି ମୃତ୍ୟୁବରଣ କଲା। ପିତାର ମୃତ୍ୟୁ ପରେ ସୁମିତ ବ୍ୟବସାୟର କିଛି ବି ଦାୟିତ୍ୱ ନେଲାନି। ଆଉ ଧୀରେ ଧୀରେ ବ୍ୟବସାୟରେ ବହୁତ କ୍ଷତି ହେଲା। ୟାକୁ ଦେଖି ସୁମିତ୍ର ମା କହିଲା, ପୁଅ, ବ୍ୟବସାୟରେ ବହୁତ କ୍ଷତି ହେଲାଣି। ହଁ ମା, ହେଲେ ମୁଁ କ'ଣ କରିପାରିବି? ବ୍ୟବସାୟ ବିଷୟରେ ମୋତେ କିଛି ବି ଜଣା ନାହିଁ। ଗୋଟେ କାମ କର, ତୋ ଜେଜେବାପା ଆରପଟ ଗାଁରେ ରୁହନ୍ତି, ତାଙ୍କୁ ଯାଇ ଦେଖା କର। ବ୍ୟବସାୟ ବିଷୟରେ ବହୁତ ଅଭିଜ୍ଞତା ଅଛି ତାଙ୍କର। ହଁ ମା, କାଲି ସକାଳୁ ମୁଁ ଜେଜେବାପାଙ୍କ ପାଖକୁ ଯିବି। ଜେଜେବାପାଙ୍କ ଘରକୁ ଗଲା। ନମସ୍କାର ଜେଜେବାପା। ତୁମର ମଙ୍ଗଳ କରନ୍ତୁ। କେମିତି ଅଛ ସୁମିତ? ବାପାଙ୍କ ଗଲା ପରେ ଆମ ବ୍ୟବସାୟରେ ବହୁତ ବଡ଼ କ୍ଷତି ହୋଇଛି। ମା କହିଲା ତୁମ ପାଖକୁ ବ୍ୟବସାୟ କିପରି କରାଯାଏ ଶିଖିବା। ହଁ, ତୁମ ମା ଠିକ୍ କହିଛନ୍ତି। ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। କୁହ ଜେଜେ, କୁହ। ତୁମକୁ ଗୋଟେ କାମ କରିବାକୁ ହେବ, ଯେପରି ତୁମ ବାପା କରୁଥିଲେ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶିବ ମନ୍ଦିର ଯିବାକୁ ହେବ, ଆଉ ତାପରେ ନିଜ ବ୍ୟବସାୟ ଦେଖିବାକୁ ହେବ। ଆଉ ଏହି କାମ ପ୍ରତିଦିନ କରିବାକୁ ହେବ। ପରଦିନ ସୁମିତ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼ିଲା ଆଉ ପ୍ରଥମେ ଶିବ ମନ୍ଦିର ଗଲା। ତାପରେ ନିଜ ବ୍ୟବସାୟ ଦେଖିଲା। ଆଉ ଏହା ଦେଖି ଚାକରମାନେ ପରସ୍ପର କଥା ହେଲେ, ଏଇ ଦେଖୁଛୁ, ମାଲିକ ସବୁଦିନ ଆସୁଛନ୍ତି। ହଁ ହଁ, ଏଥର ଆମକୁ ସବୁ ଠକାମି ବନ୍ଦ କରିଦେବାକୁ ହେବ, ନହେଲେ ଆମେ ଧରା ପଡ଼ିଯିବା। ସବୁ ଚାକର ଏବେ ଦେଖିଲେ ମାଲିକ ପ୍ରତିଦିନ ବ୍ୟବସାୟ ତଦାରଖ କରୁଛନ୍ତି। ଆଉ ଧରା ପଡ଼ିବା ଭୟରେ ସମସ୍ତେ ଠକାମି କାରବାର ବନ୍ଦ କରିଦେଲେ। ଆଉ ଚୋରି ବନ୍ଦ ହେବା ପରେ ବ୍ୟବସାୟରେ ଲାଭ ହେବାକୁ ଲାଗିଲା। ଆଉ ସୁମିତ ପୁଣି ବଡ଼ ଲୋକ ହୋଇଗଲା। ମା, ଦେଖ, ଜେଜେବାପାଙ୍କ ଉପଦେଶ ବଢ଼ିଆ କାମ ଦେଲା। ଆଉ ଆମେ ପୁଣି ବଡ଼ ଲୋକ ହେଇଗଲେ। ହଁ ସୁମିତ, ଠିକ କହିଲ। ଗାଁକୁ ଯାଇ ଜେଜେବାପାଙ୍କୁ ଧନ୍ୟବାଦ ଜଣାଅ। ତା ପରଦିନ ସୁମିତ ଗାଁକୁ ଗଲା। ଜେଜେ, ବହୁତ ବହୁତ ଧନ୍ୟବାଦ। ତମେ ଚମତ୍କାର କରିଦେଲ। ତମ ପାଇଁ ଆମ ବ୍ୟବସାୟରେ ବହୁତ ଲାଭ ହେଲା। କିଛି କରିନି, ଯାହା କରିଛୁ ତୁ କରିଛୁ। ମୁଁ? କିନ୍ତୁ କେମିତି ଜେଜେ? ତୁମ ଅଳସୁଆ ଗୁଣ କାରଣରୁ ଚାକରମାନେ ସବୁ ଠକାମି କରୁଥିଲେ। ସେଥିପାଇଁ ତମ ବ୍ୟବସାୟରେ ବହୁତ ଲସ୍ ହେଉଥିଲା। ଏକଥା ଶୁଣି ସୁମିତ ନିଜ ଭୁଲ ବୁଝିପାରିଲା ଆଉ ନିଜ ବ୍ୟବସାୟରେ ମନ ଲଗାଇ କାମ କଲା।